ଏ ମାଉସୀ ଜଣକ କାହିଁକି ଏତେ କାନ୍ଦ କାନ୍ଦ ଅବସ୍ଥାରେ ବସି ରହିଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ସାଙ୍ଗମାନେ। ମୁଁ ଯେତେବେଳେ ମୋର ବ୍ୟକ୍ତିଗତ କାମକୁ ନେଇ ଗୋଟିଏ ଗାଁକୁ ଯାଇଥିଲି ଏବଂ ସେହି ଗାଁରେ ସବୁଆଡ଼େ ପାହାଡ଼ ପର୍ବତ ଘେରା ଓ ସବୁଆଡ଼େ ବନ ଜଙ୍ଗଲରେ ପରିପୂର୍ଣ୍ଣ। ହଠାତ୍ ମୋ ଦୃଷ୍ଟି ପଡ଼ିଲା ମାଉସୀ ଉପରେ ଓ କାହିଁକି କେଜାଣି ଏ ମାଉସୀ ସହିତ ଟିକେ କଥା ହେବାକୁ ଇଚ୍ଛା ହେଲା ଏବଂ ମୁଁ କଥା ମଧ୍ୟ ହେଲି। ମାଉସୀର ଦୁଃଖ ଶୁଣି ମୋ ଆଗରେ ଟିକେ ଲୁହ ଧାର ବହିଗଲା। ମାଉସୀ ଜଣକ କାନ୍ଦି କାନ୍ଦି ମୋତେ କହିଲେ, ମୋତେ ଚାଲିବାକୁ ବଳ ଅଛି ନା ମୁଁ ସିଧା ଚାଲିପାରୁଛି, ତଥାପି ସବୁ ବାଧାବିଘ୍ନ ସେଇ ପେଟ ପାଇଁ ନାଟ କରିବାକୁ ପଡ଼ୁଛି। ହଁ ସାଙ୍ଗମାନେ, ମୁଁ ପଚାରିଲି, ଏମିତି କ'ଣ ହେଲେ କି ମାଉସୀ, ଆପଣଙ୍କୁ ପେଟ ପାଇଁ ନାଟ କରିବାକୁ ପଡ଼ୁଛି? ମାଉସୀ ଜଣକ ଅଧିକ କାନ୍ଦ କାନ୍ଦ ହୋଇ ମୋଟାଏ ଭାତ ପାଇଁ ଆମ ଗାଁର କେତେଜଣଙ୍କର ଗାଈ ଗୋରୁ ଓ ମେଣ୍ଢା ଛେଳି ଚରାଇ ମୁଁ ମୋ ପେଟ ପୋଷୁଛି। ସିଧାସଳଖ କହିବାକୁ ଗଲେ ମୋଟାଏ ଧାନ ପାଇଁ କଷ୍ଟ କରିବାକୁ ପଡ଼ୁଛି। ଏଇ କଥା ଶୁଣି ମୁଁ ପୁରା ଭାଙ୍ଗି ପଡ଼ିଲି। ସେଇଦିନ ହିଁ ମୁଁ ମୋର ପର୍ସ ନେବା ଭୁଲି ଯାଇଥିଲି। କେବଳ ମୋ ପାଖରେ ଥିଲା କେବଳ 5 ଟଙ୍କିଆ ବିସ୍କୁଟ୍ ପ୍ୟାକେଟ୍। ସତରେ ସାଙ୍ଗମାନେ, ଆଜିକା ଜେନେରେସନରେ ବି ମୋଟାଏ ଭାତ ପାଇଁ ଏତେ ସଂଘର୍ଷ କରିବାକୁ ପଡ଼ୁଛି। ଏ ମାଉସୀ ଜଣକ ମୋତେ ଗୋଟିଏ ଉଚିତ ଶିକ୍ଷା ଦେଇଦେଲେ। ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ଯେଉଁମାନେ ନ୍ୟୁଲି ଦେଖୁଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।